ଚଳଚଞ୍ଚଳ ହୋଇଛି ରଥକଳା। କୋଭିଡ କଟକଣା ମଧ୍ୟରେ ଜାରି ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟ ଠାରୁ ରଥକଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସମ୍ପୂର୍ଣ୍ଣ କୋଭିଡ କଟକଣା ପାଳନ କରି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣା। ପ୍ରାଥମିକ ପର୍ଯ୍ୟାୟରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଚକ ପାଇଁ ତୁମ୍ବ ନିର୍ମାଣର ପ୍ରସ୍ତୁତି ଚାଲିଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥକଳାର ପରିସୀମା ବୃଦ୍ଧି ହେବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରି ଓ ସାନିଟାଇଜର ବ୍ୟବହାର କରି ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ରଥକଳାରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି। କାରଣ ଗତବର୍ଷ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଥିଲା, ରଥ ତ ନିର୍ମାଣ ହୋଇଥିଲା କିନ୍ତୁ ଶେଷ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ପାରିନଥିଲା କି ରଥଯାତ୍ରା ହେବ ନା ନ ହେବ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, ରାୟ ପରେ ରଥ ଅନୁଷ୍ଠିତ ହୋଇଥିଲା, ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏବଂ ସେହି ଅନୁସାରେ ଯେହେତୁ କୌଣସି ଭକ୍ତଙ୍କ ଉପସ୍ଥିତି ନଥିଲା, ବିନା ଉପସ୍ଥିତିରେ ରଥ ହୋଇଥିଲା, ରଥ ଟଣା ହୋଇଥିଲା, ତେଣୁ ଚଳିତ ବର୍ଷ ମଧ୍ୟ ସେହି ଆଧାରରେ ରଥକଳାରେ ରଥ କାର୍ଯ୍ୟ ଚାଲିଛି ଏବଂ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ରହିଛି। ଆଲୋକ ଆଶୁତୋଷ ରହିଛନ୍ତି ଆମ ପ୍ରତିନିଧି, ରଥକଳାରେ କିଭଳି ଚାଲିଛି ରଥ କାର୍ଯ୍ୟ ନିର୍ମାଣ ସେ ସମ୍ପର୍କ ସୂଚନା ପାଇଁ। ଆଲୋକ, ଦେଖନ୍ତୁ ରଥକଳା ବେଶ ଚଳଚଞ୍ଚଳ, ସମସ୍ତେ ବି ବେଶ ପ୍ରଫୁଲ୍ଲିତ, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ଏମିତି ତ ସୌଭାଗ୍ୟରେ ଥିଲେ ମିଳେ କରିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ ଗତବର୍ଷ ପରିସ୍ଥିତି ଉପୁଜିଥିଲା କିନ୍ତୁ ଚଳିତ ବର୍ଷ ଟିକିଏ ଭିନ୍ନ। ଏଥର ଆମେ ନିଶ୍ଚିତ କି ରଥ ଟଣା ହେବ, ରଥଯାତ୍ରା ଅନୁଷ୍ଠିତ ହେବ କିନ୍ତୁ ବିନା ଭକ୍ତରେ। ତଥାପି ସେହି ଅନୁଯାୟୀ ଆମେ ଯଦି ଦେଖିବା ରଥକଳାରେ କେମିତି ଚାଲିଛି ରଥ କାର୍ଯ୍ୟ। ନିଶ୍ଚିତ ଭାବରେ ନୀଳିମା, ଆପଣ ଜାଣିଛନ୍ତି ରଥ ସଂହିତା ମୁତାବକ ରଥଖଳାରେ ବିଶ୍ୱନୀୟତାଙ୍କ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଜୋରସୋରରେ ଲାଗି ରହିଛି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆମେ ରଥକଳାରେ ତାଜା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ନୀଳିମା, ଆପଣ ଜାଣିଛନ୍ତି ପ୍ରାଥମିକ ଭାବରେ ତୁମ୍ଭ କାର୍ଯ୍ୟ ଚାଲିଛି, ଯେହେତୁ ରଥ ନିର୍ମାଣର ପ୍ରଥମ କାର୍ଯ୍ୟଟି ହେଉଛି ଚକା ନିର୍ମାଣ କାର୍ଯ୍ୟ। ଆପଣ ଜାଣିଛନ୍ତି ତିନି ରଥ ପାଇଁ ସମୁଦାୟ 42 ଗୋଟି ଚକର ଆବଶ୍ୟକ ହୋଇଥାଏ, ସେହି ପରିପ୍ରେକ୍ଷୀରେ 42 ଗୋଟି ତୁମ୍ଭର ମଧ୍ୟ ଆବଶ୍ୟକ ହୋଇଥାଏ। ସେହି 42 ଗୋଟି ତୁମ୍ଭ ମଧ୍ୟରୁ ପ୍ରାୟତଃ 20ରୁ ଉର୍ଦ୍ଧ୍ୱ ତୁମ୍ଭ ବର୍ତ୍ତମାନ ସରିଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ଗୋଟି ତୁମ୍ଭ ମଧ୍ୟରୁ ପ୍ରାୟତଃ 7 ଗୋଟି ତୁମ୍ଭର ନିର୍ମାଣ କାର୍ଯ୍ୟ ସରିଛି ଏବଂ ବଳଭଦ୍ରଙ୍କର 14 ଗୋଟି ତୁମ୍ଭରୁ ପ୍ରାୟ ଆପଣ ଦେଖୁଛନ୍ତି 7-8ଟି ତୁମ୍ଭର ନିର୍ମାଣ କାର୍ଯ୍ୟ ସରିଛି ଏବଂ ଦେବୀ ସୁଭଦ୍ରାଙ୍କର 12ଟି ତୁମ୍ଭରୁ 3-4ଟି ନିର୍ମାଣ କାର୍ଯ୍ୟ ସରିଛି। ତ ନିହାତି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ନୀଳିମା ତୁମ୍ଭ କାମ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ, ଆଉ କିଛିଟା ତୁମ୍ଭ କାମ ବାକି ଅଛି ଏବଂ ଆମେ କହିପାରିବା ଆଉ କିଛି ଦିନ ପରେ, ଅର୍ଥାତ୍ ଦିନେ 2 ଦିନ ପରେ ଏ ଯେଉଁ ତୁମ୍ଭ କାମ ଚାଲିଛି, ତୁମ୍ଭ କାମରେ ମଧ୍ୟ ବିନ୍ଧ ଅନୁକୂଳ କରାଯିବ। ପ୍ରତ୍ୟେକ ତୁମ୍ଭରେ 32ଟି ଲେଖାଏଁ ବିନ୍ଧ କରାଯିବ, ଅର୍ଥାତ୍ 16 ଜଡ଼ ଲେଖାଏଁ ବିନ୍ଧ କରାଯିବ। ତ ନିହାତି ଭାବରେ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ରହିବେ ଭୋଇ ସର୍ଦ୍ଦାର ରହିବେ, ତାଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ଯାହା ଦେଖୁଛନ୍ତି ରଥ ନିର୍ମାଣରେ ଯେଉଁ ସମ୍ପୃକ୍ତ ସେବାୟତମାନେ ରହିଛନ୍ତି ନୀଳିମା, ଯେଉଁ ଭୋଇ ସେବାୟତ, ମହାରଣା ସେବାୟତ, ସେମାନେ ବେଶ୍ ଉତ୍ସାହିତ ହୋଇପଡ଼ୁଛନ୍ତି। କାରଣ ଇଏ ତାଙ୍କର ନୀଳିମା ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏହା ତାଙ୍କର ପାରମ୍ପରିକ ସେବା, ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ସମସ୍ତେ ଅର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ଅନେକ ଖୁସି ଆମେ ଆଲୋଚନା କରିବା ନୀଳିମା, ଆମ ସହିତ ତିନି ରଥର ଭୋଇ ସର୍ଦ୍ଦାର ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କ ସେବା, ପାରମ୍ପରିକ ସେବା, ବର୍ତ୍ତମାନ ରଥଖଳାର କାମ କେତେ ଦୂର ଅଗ୍ରଗତି ଚାଲିଛି? ଜୟ ଜଗନ୍ନାଥ। ରଥ କାର୍ଯ୍ୟର ପ୍ରଥମତଃ ମୁଖ୍ୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତିନି ରଥର ଦ୍ରୁତ ଗତିରେ ଚାଲିଛି, ଯେଉଁଟାକି ସୁଭଦ୍ରାଙ୍କ ରଥର 9ଟି ତୁମ୍ଭ ଶେଷ ପର୍ଯ୍ୟାୟରେ ଏବଂ 10ଟି ତୁମ୍ଭ ନନ୍ଦିଘୋଷ ରଥର, 9ଟି ତୁମ୍ଭ ବଳଭଦ୍ରଙ୍କ ରଥର, ଏମିତି ତୁମ୍ଭ କାର୍ଯ୍ୟ ତିନି ରଥର ସରିଛି। ଏହାପରେ ଯେଉଁ ପର୍ଯ୍ୟାୟ କାମ, ସେ ପର୍ଯ୍ୟାୟ କାମ ଏହାପରେ ଆରମ୍ଭ କରେ। କେତେ ଖୁସି ଆପଣ, କାରଣ ପ୍ରତିବର୍ଷ ମହାପ୍ରଭୁଙ୍କ ସେବା କରିବାର ତ ସୌଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମିଳେ, କେତେ ଖୁସି ଆପଣ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ପାଇଛନ୍ତି ପାରମ୍ପରିକ ସେବା ଆପଣଙ୍କର ଇଏ? ଆମର ବଂଶାନୁକ୍ରମିକ ସେବା, ଆମେ ନିଜକୁ ବହୁତ ଧନ୍ୟ ମଣୁଛୁ ମହାପ୍ରଭୁଙ୍କ ସେବା ପାଇଁ, ଆମ ମନରେ ବହୁତ ଖୁସି ଏବଂ ଉଲ୍ଲାସ ବି ଅଛି। ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ନୀଳିମା, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ଭୋଇ ସେବାୟତ, ମହାରଣା ସେବାୟତଙ୍କ ସମନ୍ୱୟରେ ରଥଖଳାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ, ଯାହା କହିଲେ ଆପଣ ଆଲୋକ, କି ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଛି, ଆଉ ମଧ୍ୟ କିଛି ନିର୍ମାଣ ବାକି ରହିଯାଇଛି। ଧନ୍ୟବାଦ ଆଲୋକ, ଏଇଟା ଆମ ପ୍ରତିନିଧି ଆଲୋକ ଆଶୁତୋଷ।